ନମସ୍ତେ। ଶ୍ରୀ ପରମ କରୁଣା ପରମ ଜ୍ୟୋତିଙ୍କ ଏକ ସୁନ୍ଦର ଚମତ୍କାର ଶୁଣିବା। ମୁଁ ଓଡ଼ିଶାର ତାଳଚେରରୁ ରୀତା ରାଣୀ ଦାସ। ମୋ ଭିଣୋଇ 2020 ମସିହା ମେ ମାସରେ ବିଷ ଦ୍ୱାରା ବହୁତ ପ୍ରଭାବିତ ହୋଇଥିଲେ। ତାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ମଲ୍ଟି ସ୍ପେଶାଲିଟି ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ସେ କୋମାରେ ଥିଲେ ଏବଂ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ସପ୍ତମ ଦିନରେ ଡାକ୍ତରମାନେ ମୋ ଭଉଣୀଙ୍କୁ କହିଥିଲେ ଯେ ତାଙ୍କ ଅବସ୍ଥାରେ କୌଣସି ଉନ୍ନତି ହେଉନଥିବାରୁ ସେମାନେ ଆଉ 3 ଘଣ୍ଟା ପରେ ଭେଣ୍ଟିଲେଟର ବାହାର କରିଦେବେ। ସେମାନେ ତାଙ୍କୁ ଶେଷଥର ପାଇଁ ଦେଖିବା ପାଇଁ ତାଙ୍କ ପରିବାର ଏବଂ ସମ୍ପର୍କୀୟଙ୍କୁ ଡାକିବାକୁ କହିଥିଲେ। ମୁଁ ସନ୍ଧ୍ୟାରେ ମୋ ଭଉଣୀଙ୍କଠାରୁ ଏହି ସୂଚନା ଶୁଣିଲି ଏବଂ ସଙ୍ଗେ ସଙ୍ଗେ ତାଙ୍କ ପରିବାର ସଦସ୍ୟଙ୍କ ସହ ଭୁବନେଶ୍ୱରକୁ ଆସିଲି। ମୁଁ ଅହରହ ମୂଳମନ୍ତ୍ର ଜପ କରୁଥିଲି ଏବଂ ଆସିବା ସମୟରେ ତାଙ୍କ ଆରୋଗ୍ୟ ପାଇଁ ପ୍ରାର୍ଥନା କରୁଥିଲି। ମୁଁ ତାଙ୍କ ପାଇଁ ସେହି ବର୍ଷ ସହସ୍ରନାମ ଯଜ୍ଞରେ ଅଂଶଗ୍ରହଣ କରିବାକୁ ସଂକଳ୍ପ ନେଲି। ହସ୍ପିଟାଲରେ ପହଞ୍ଚିବା ପରେ ମୁଁ ମୋ ଭଉଣୀଙ୍କୁ ତାଙ୍କ ବିଷୟରେ ଚିନ୍ତା ନ କରିବାକୁ କହିଲି ଏବଂ ତାଙ୍କୁ ଅହରହ ମୂଳମନ୍ତ୍ର ଜପ କରିବାକୁ କହିଲି। ତାଙ୍କୁ ଆଶ୍ୱାସନା ଦେଲି ଯେ ଆରୋଗ୍ୟ ପ୍ରଦାତା ଶ୍ରୀ ପରମ କରୁଣା ପରମ ଜ୍ୟୋତି ନିଶ୍ଚିନ୍ତ ଭାବରେ ତାଙ୍କ ସ୍ୱାମୀଙ୍କୁ ସୁସ୍ଥ କରିଦେବେ। ସେହିଦିନ ରାତିରେ ଜଣେ ସହାୟକ କର୍ମଚାରୀ ଅନୁପସ୍ଥିତ ଥିବାରୁ ଡାକ୍ତରମାନେ ଭେଣ୍ଟିଲେଟର ବାହାର କଲେ ନାହିଁ। ପରଦିନ ସକାଳେ ଭେଣ୍ଟିଲେଟର ବାହାର କରିଦେବେ ବୋଲି ସେମାନେ କହିଲେ। ଆମେ ସାରା ରାତି ମୂଳମନ୍ତ୍ର ଜପ କରି ଶ୍ରୀ ପରମ କରୁଣା ପରମ ଜ୍ୟୋତିଙ୍କୁ ପ୍ରାର୍ଥନା କରି ଚାଲିଥିଲୁ। ଶ୍ରୀ ପରମ କରୁଣା ପରମ ଜ୍ୟୋତି ଆମର ପ୍ରାର୍ଥନା ଶୁଣିଲେ। ପରଦିନ ସକାଳେ ମୋ ଭିଣୋଇ କୋମାରୁ ବାହାରକୁ ଆସିଲେ। ଏହା ଦେଖିବା ପରେ ଡାକ୍ତରମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଏହା ଏକ ଅଦ୍ଭୁତପୂର୍ବ ଏବଂ ଆଶ୍ଚର୍ଯ୍ୟଜନକ ଚମତ୍କାର ଥିଲା। କେବଳ ଦୈବିକ ଅନୁଗ୍ରହରୁ ଏହା ଘଟିଥିଲା। ମୋ ଭଉଣୀଙ୍କ ଜୀବନରେ ଏତେ ବଡ଼ ଚମତ୍କାର ପାଇଁ ଶ୍ରୀ ପରମ କରୁଣା ପରମ ଜ୍ୟୋତିଙ୍କୁ ଧନ୍ୟବାଦ ଜଣାଇବାକୁ ମୋ ପାଖରେ କୌଣସି ଶବ୍ଦ ନାହିଁ। ମୁଁ ଶ୍ରୀ ପରମ କରୁଣା ପରମ ଜ୍ୟୋତିଙ୍କ ପାଖରେ ଚିର କୃତଜ୍ଞ।